ଆମେ ଯୋଉ କପିଳାସ ଭୋଲବମ୍ ଗଲୁ, ତାର ପାର୍ଟ ସବୁ ମୁଁ ଦେଖେଇ ସାରିଲିଣି। ଖାଲି ଲାଷ୍ଟ ପାର୍ଟଟା ବାକି ଅଛି। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇଦେବି। ଆମେ ସନ୍ଧ୍ୟା 6:30 ସୁଦ୍ଧା ଆମେ ଦେଗାଁରେ ପହଞ୍ଚି, ଆମେ ଯୋଉଠି ରହିଛୁ ସେଇଠୁ ପାହାଚ କତିକି ଜମା 2-3 କିଲୋମିଟର ହବ। ଆମର ଏଇଠି ଗୋଟେ ରୁମ୍ ଭଡା ନିଆଯାଇଥିଲା। ଆଉ ସେଠି ଅଧା ଲୋକ ଶୋଇଛନ୍ତି ଆଉ ବାହାରେ ଲୋକ କିଛି ବସିଛନ୍ତି। ଆଉ ବାହାରେ ଆମର ତମ୍ବୁ ମରା ହେଇକି ରୋଷେଇ ଚାଲିଛି। ଆଉ ଏଇଠି ରାତିରେ ଖାଇ ଦେଇକି ଆମେ ସକାଳୁ ଭୋର ଭୋରୁ ଆମେ ବାହାରିବୁ। ଆଉ ତାପର ଦିନ ସକାଳୁ ଗାଧେଇକି ବାଉଙ୍ଗି ଖୋଲା ଖୋଲିରେ ଲାଗି ପଡିବୁ, କାହିଁକି ନା ଆମେ ବାଉଙ୍ଗି ନେଇକି ପାହାଚ ଚଢିବୁନୁ। ଆଉ ସେଥିପାଇଁ ଆମେ ଶିକା ଖୋଲୁଛୁ, ଶିକା ସହ ନେଇକି ଯିବୁ। ବାଉଙ୍ଗି ନେଲେ ଆମକୁ ପାହାଚ ଚଢିବାକୁ ଅସୁବିଧା ହବ, କାହିଁକି ନା ବାଉଙ୍ଗି ନେଲେ କା ଦେହରେ ଖେଞ୍ଚି ମେଞ୍ଚି ହେଇଯିବ ସେଥିପାଇଁ। ଆଉ ସମସ୍ତଙ୍କର ଶିକା ଖୋଲା ସରିଲା ପରେ ଆମେ ସମସ୍ତେ ଚାଲିଲୁ ବାବା କପିଳେଶ୍ୱରଙ୍କ କତିକି। ଅଧା ଲୋକ ରାତିରୁ ଯାଇସାରିଲେଣି ପାଣି ଢାଳିବା ପାଇଁ ଆଉ ଆମେ ଯାଉଛୁ ସକାଳକୁ। ଆଉ ତାପରେ ଆମେ ପାହାଚ କତିରେ ପହଞ୍ଚିକି ପାହାଚ ଚଢିବା ଆରମ୍ଭ କରିଦେଲୁ। ଏ ବର୍ଷ ଏତେ ଲୋକ ନଥିଲେ, କିନ୍ତୁ ତଥାପି ଲୋକ ବହୁତ ଅଛନ୍ତି। ଆର ବର୍ଷ ଭଳିଆ ଫୁଲ ଭିଡ ନାହିଁ, କାହିଁକି ନା ଆର ବର୍ଷକୁ ଜୋର ଭିଡ ଥିଲା, ଏ ବର୍ଷ ଟିକେ କମ। ଆଉ ଆମେ ପାହାଚ ଚଢିଲା ଭିତରେ ଆମେ ସମସ୍ତେ ଅଲଗା ହେଇଯାଇଥିଲୁ। ମୁଁ ଯାଉଥିଲି ଅଲଗା, କାଶୀ ହାରିକା ଯାଉଥିଲେ ଅଲଗା। ଆଉ ତାପରେ ଆମେ ଗୋଟେ ଜାଗାରେ କଳସୀ ଥୋଇଦେଲୁ, କାହିଁକି ନା ଏକାଥରେ ଏତେ ବାଟ ଯାଇ ହବନି। ଆଉ ସେଥିପାଇଁ ଆମେ କଳସୀ ଥୋଇ ଦେଇକି ଗୋଟେ ଜାଗାରେ ବସିଲୁ। ତାପରେ ଗୋଟେ ଗୋଟେ ସବୁ ଆସିକି ପହଞ୍ଚିଲୁ। ଆଉ ଯେହେତୁ ଏଇଠି ଝରଣା ପାଣି ବହୁଛି, ଆଉ ସେଥିପାଇଁ ଆମେ ଏଇଠି କିଛି ସମୟ ରହିଗଲୁ। ଆଉ ତାପରେ ଆମେ କିଛି ସମୟ ରହିସାରିକି ସିଧା ପଳେଇ ଆସିଥିଲୁ ମନ୍ଦିର କତିକି, କାହିଁକି ନା ଆମେ ଯୋଉଠି ରହିଥିଲୁ ସେଇଠୁ ଆଉ ଅଳ୍ପ ବାଟ ଥିଲା। ଆଉ ଆମେ ଲାଇନରେ ଠିଆ ହେଇକି ପାଣି ଢାଳି ସାରିଲା ପରେ ଆମେ ସମସ୍ତେ ଚାଲିଲୁ ତଳୁ। ଆଉ ଆପଣମାନେ ପାହାଡ ଉପରୁ ଦେଖିପାରୁଥିବେ କେମିତି ସୁନ୍ଦର ଭିଉ। ଆଉ ତାପରେ ଆମେ ତଳକୁ ଆସିକି ଆମ ଜାଗା ଉପରେ ପହଞ୍ଚିକି ବାହୁଙ୍ଗି ଆମେ ଗାଡି ଉପରେ ବାନ୍ଧି ଦେଇକି ବାହାରିଲୁ ଘରକୁ।